ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମାନବ ସେବା ହିଁ ଈଶ୍ୱରଙ୍କ ସେବା। ଈଶ୍ୱରଙ୍କୁ ପାଇବାକୁ ହେଲେ କେବଳ ପୂଜା, ଉପାସନା ଓ ତୀର୍ଥ ଗମନର ଆବଶ୍ୟକତା ନାହିଁ। ମନୁଷ୍ୟ ନିଜର ସୁକର୍ମ ଦ୍ୱାରା ଈଶ୍ୱର ପ୍ରାପ୍ତି ହୋଇପାରିବ। ସେଥିମଧ୍ୟରୁ ସେବା କାର୍ଯ୍ୟ ଏକ ମହାନ କାର୍ଯ୍ୟ। ଏହି ସେବା କାର୍ଯ୍ୟ କରିବା ଦ୍ୱାରା ମନ ପ୍ରଫୁଲ୍ଲ ରହେ ଓ ହୃଦୟ ପ୍ରଶସ୍ତ ହୁଏ। ମନରୁ ଅହଙ୍କାର, ଘୃଣା, ଈର୍ଷାକୁ ଦୂରେଇ ଦିଏ। ମଣିଷକୁ ନମ୍ର ଓ ଧୈର୍ଯ୍ୟବାନ ସହ ସହିଷ୍ଣୁ କରେ। ସ୍ୱାର୍ଥପରତା ସେବାର ଶତ୍ରୁ। ସେବା ମାନବିକତାକୁ ବିକଶିତ କରେ। ଦୟାରୁ ସେବା ଜନ୍ମ ନିଏ। ଶିବ ଜ୍ଞାନରେ ଜୀବ ସେବା କରିବା ଉଚିତ। ଜୀବର ସେବା କରିବା ହେଉଛି ବାସ୍ତବ ଦେବ ପୂଜା। ପ୍ରତି ଜୀବ ଅନ୍ତରରେ ମାଧବ ବିରାଜିତ। ମାନବ ଶ୍ରେଷ୍ଠ ଜୀବ, ଚଳନ୍ତି ଦେବତା। ଦଳିତ ପୀଡ଼ିତ ମାନବର ସେବା କଲେ ମାଧବ ସନ୍ତୁଷ୍ଟ ହୁଅନ୍ତି। ଭୋକିଲାକୁ ଖାଦ୍ୟ, ଶୋଷିଲାକୁ ଜଳ ଓ ରୋଗୀକୁ ଔଷଧ ଦେଲେ ସେମାନଙ୍କର ମନ ଆନନ୍ଦିତ ହୁଏ। ସେବାର ଛଳନା ବା ବାଧ୍ୟତା ରହିବା ଅନୁଚିତ। ପ୍ରତିଦାନରେ ଆଶା ନ ରଖି ସେବା କରିବା ଉଚିତ। ଅନୁରାଗ ସେବାକୁ ସୁବାସିତ କରେ। ମନପ୍ରାଣ ଦେଇ ମାନବର ସେବା କଲେ ତାହା ଈଶ୍ୱରଙ୍କ ସେବା ସହ ସମତୁଲ୍ୟ ହୁଏ। ଚରିତ୍ରରେ ଉନ୍ନତି ଓ ମାନବିକତାର ବିକାଶ ଦିଗରେ ଏହି ଉକ୍ତିଟି ବିଶେଷ ସହାୟକ।